ଗୋପାଳପୁରରେ ହୋଇଥିବା ଲଜ୍ଜାଜନକ ଘଟଣା ଏବେ ନେଇଛି ନୂଆ ମୋଡ଼। ଗୋପାଳପୁର ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନା ପ୍ରକାରେ, ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ହୋଇଥିବା ଗଣଦୁଷ୍କର୍ମ ଘଟଣା ସମ୍ପର୍କରେ ବୁଝିବାକୁ ଆସି ବୁଲି ଦେଖିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ମନ୍ତ୍ରୀଙ୍କ ସହିତ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଦିନା ଦସ୍ତାଙ୍ଗିରି, ତହସିଲଦାରଙ୍କ ସମେତ କିଛି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରେମୀ ଯୁଗଳ କେଉଁଠି ବସିଥିଲେ, କେଉଁ ସ୍ଥାନରେ ଯୁବତୀଙ୍କ ସହ ଖରାପ ସମ୍ପର୍କ ରଖିଥିଲେ, ସେ ନେଇ ବ୍ରହ୍ମପୁର ଏସ୍ପି ମନ୍ତ୍ରୀଙ୍କୁ ଦେଖାଇଥିଲେ। ସେହିପରି ସମୁଦ୍ର ବେଳାଭୂମିରେ ଆଲୋକୀକରଣ କରାଯିବା ସହିତ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ଏଭଳି ସମୁଦ୍ର ବେଳାଭୂମିରେ ଯୁବତୀଙ୍କ ସହ ଘଟଣା ଘଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ତେଣୁ ଘଟଣାକୁ ବିବେଚିତ କରିବା ସହ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। କ୍ରାଇମବ୍ରାଞ୍ଚର ଆଇଜି ଘଟଣାର ଦାୟିତ୍ୱ ନେଇ ତଦନ୍ତ କରୁଥିବା ବେଳେ ପୋଲିସ ମଧ୍ୟ 24 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ତେଣୁ ଏଭଳି ଘଟଣା ସମୁଦ୍ର ବେଳାଭୂମିରେ ପୁନର୍ବାର ନ ହୁଏ, ତାହାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ପୋଲିସ ସମସ୍ତ ପ୍ରକାରର ପଦକ୍ଷେପ ନେବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ତାକୁ କଡ଼ା ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଲୋଚନା କରିଛନ୍ତି, ନିନ୍ଦା କରିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇଛନ୍ତି ତାର ତଦନ୍ତ ପାଇଁ, କାର୍ଯ୍ୟାନୁଷ୍ଠାନ ପାଇଁ, ଯାହା ଫଳରେ ଅଭିଯୁକ୍ତ 10 ଜଣ ଯାକ 24 ଘଣ୍ଟା ଭିତରେ ମଧ୍ୟ ଗିରଫ ହେଲେ। ନ୍ୟାୟିକ ତଦନ୍ତ, ନ୍ୟାୟିକ ତାର 6 ମାସ ଭିତରେ ଯେମିତି କଠୋର କାର୍ଯ୍ୟାନୁଷ୍ଠାନ ହେବ, ତାର ପ୍ରୟାସରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେଉଁମାନେ ଏଭଳିଆ ଘଟଣାରେ ରାଜନୀତି ରୁଟି ସେକୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଅଛି, ଯେବେ ଯେବେ ଘଟଣା କିଛି ଘଟି ଯାଉଥିଲା, ଚିହ୍ନଟ ମାନେ ଗିରଫ ହେବା ଦୂରେ ଥାଉ, କାର୍ଯ୍ୟାନୁଷ୍ଠାନ ଦୂରେ ଥାଉ, ତଦନ୍ତ ମଧ୍ୟ ହେଉନଥିଲା, ଚିହ୍ନଟ ମଧ୍ୟ ହେଇପାରୁନଥିଲା। ଏବଂ ପ୍ରଥମ ଘଟଣା ଓଡ଼ିଶାରେ, ଏ ଘଟଣାର ତଦନ୍ତ ଆପଣ ନ୍ୟାସନାଲ କ୍ରାଇମ ବ୍ୟୁରୋର ନିୟନ୍ତ୍ରଣାଧୀନ। ମହିଳାମାନଙ୍କ ଉପରେ ଅପରାଧ ହେଲେ ତାକୁ ସିଏଡବ୍ଲ୍ୟୁ ତରଫରୁ ଯେଉଁଭଳି ଭାବେ ତଦନ୍ତ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଅଛି, ପ୍ରଥମ କରି ଜଣେ ଆଇଜି ପାହ୍ୟାର ଅଫିସର ଏ ସାଇନିକୁ ମଧ୍ୟ ନିଯୁକ୍ତି ଦିଆଗଲା ଏବଂ ସେ ଆସି ମଧ୍ୟ ଗୋପାଳପୁରରେ ପହଞ୍ଚିଲେ, କାର୍ଯ୍ୟାନୁଷ୍ଠାନ ହେଲା ଏବଂ ମୁଁ ସ୍ପଟକୁ ବି ଯାଇଥିଲି। ସେ ସ୍ପଟର ଯେଉଁ ଅବସ୍ଥା, ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ ନାଁରେ ସେଇଠି ମଦ ଦୋକାନ ଖୋଲିବା, ଅନ୍ଧାର ଜାଗାରେ ଏଭଳିଆ ନିଷ୍ପତ୍ତି ନିଆଯାଇଥିଲା। ଆଜି ମଧ୍ୟ ସେ ମଦ ଦୋକାନ ଖୋଲା ନହେଲେ ମଧ୍ୟ ଆମ ବିରୋଧ କାରଣରୁ ଠିଆ ହେଇଛି। ତାର ମଧ୍ୟ ଉଚ୍ଛେଦ ହେବା ଆବଶ୍ୟକ ଥିଲା ଏବଂ ଆଲୋକୀକରଣର ଅନ୍ଧାର ଭିତରେ ରଖିଥିଲେ। ତା ଆଲୋକୀକରଣ ହେବ, ବିଚ୍ର ମଧ୍ୟ ଡେଭଲପ୍ ହେବ ଏବଂ ବିଚ୍ ସୁରକ୍ଷିତ ବିଚ୍ ଗୋପାଳପୁର ହେବ, କୌଣସି ପର୍ଯ୍ୟଟକ ଭୟ କରିବେ ନାହିଁ। ଏଭଳିଆ ମଧ୍ୟ ଗୋଟେ କଠୋର ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ବାଧ୍ୟ ହେଲୁ। ଏବଂ ଯେଉଁମାନେ ୟାକୁ କହୁଥିଲେ, ଯେଉଁମାନେ ପୂର୍ବରୁ କହୁଥିଲେ ଯେ "Law will take its own action", ଆଇନ ତା ବାଟରେ ଯିବ, କୌଣସି ଘଟଣାକୁ ସ୍ୱୀକାର କରିବା ଦୂରେ ଥାଉ, ସ୍ୱୀକାର ତ କରୁନଥିଲେ, ଆକ୍ସନ୍ ନେବା ଦୂରେ ଥାଉ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇଛନ୍ତି। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଏବଂ ତାର ସିଏଡବ୍ଲ୍ୟୁର ତଦନ୍ତ ପରିସରଭୁକ୍ତ, କ୍ରାଇମ ବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ। ଆକୁ ଓଡ଼ିଶାରେ ପ୍ରଥମ ଘଟଣା, ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଲେ ଏବଂ ଯେଉଁମାନେ ଏଥିରୁ ଏଭଳିଆ ଆକୁ ରାଜନୀତିକରଣ କରୁଛନ୍ତି, ଏଭଳିଆ ଘଟଣାରେ ସମ୍ବେଦନା ଜ୍ଞାପନ କରିବା କଥା, ପୀଡ଼ିତାଙ୍କୁ ନ୍ୟାୟ ପାଇଁ ପ୍ରଶାସନକୁ, ସରକାରକୁ ସହଯୋଗ କରିବା କଥା, ସେମାନେ ଏଭଳିଆ କରୁଛନ୍ତି। ଗୋଟେ କ୍ଷାନ୍ତ ରହିବା ଦରକାର ଅଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଥିରେ ଅଛନ୍ତି। କୌଣସି ଏମିତି ଅଘଟଣ ଘଟିଲେ, ଏଭଳିଆ ଅମାନବୀୟ ଘଟଣା ଘଟିଲେ ସରକାର କାହାର ନୁହନ୍ତି, ଏଥିରୁ ସ୍ପଷ୍ଟ ଭାବେ ମୁଁ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ସେମାନେ କହିସାରିଛନ୍ତି, ଆକ୍ସନ୍ ନେଇସାରିଛନ୍ତି। ଆମେ ଆଜି ମଧ୍ୟ ଘଟଣା ନିନ୍ଦା କରୁଛୁ ଏବଂ ଆର ପୁରା ତଦନ୍ତ ପରମୁହୂର୍ତ୍ତରେ 6 ମାସ ମଧ୍ୟରେ ଯେମିତି ଆର ନ୍ୟାୟିକ ଫଳାଫଳ ମିଳିବ, ସେ ମଧ୍ୟ ଦାୟିତ୍ୱ ନାଇଁ। ଏବେ ଆପଣ ଦେଖନ୍ତୁ, ଯେତେବେଳେ ଘଟଣା ଘଟୁଥିବା ସମୟରେ ଆଲଟେରାଇନ୍ ଗୋଟେ ଗାଡ଼ି, ଯେଉଁ ଗାଡ଼ି ବାଲିରେ ଚାଲିବ, ଗୋପାଳପୁର ପୋଲିସ ପାଖରେ ଅଛି। ସେ ଗାଡ଼ି ମଧ୍ୟ ଆପଣ ମୁଁ ଦେଖିଲି, ବିଚ୍ରେ ସେ ଗାଡ଼ିରେ ମଧ୍ୟ ଟାୟାର ଚିହ୍ନ ପଡ଼ିଛି। ତାକୁ ଅଧିକାରୁ ଅଧିକା ଉପକୂଳକୁ ଆମେ ସୁରକ୍ଷିତ କରିବା ପାଇଁ ତାର ଅନ୍ୟ ଅଧିକା ଗାଡ଼ି ବ୍ୟବସ୍ଥା କରିବା କଥା ଏବଂ ବିଚ୍କୁ ଅନ୍ଧାରୁଆ ନ ରଖିବା କଥା ଏବଂ ବିଚ୍ର ପୁରା ଡେଭଲପ୍ ହେବା କଥା। ପୁରା ହରିପୁରଠୁ ପକ୍ଷୀପୁଲି ପର୍ଯ୍ୟନ୍ତ ପୁରା ବିସ୍ତୀର୍ଣ୍ଣ ବିଚ୍, ଏ ବିଚ୍ର ମଧ୍ୟ ଡେଭଲପ୍ ହେବା ଦରକାର ଏବଂ ପର୍ଯ୍ୟଟକମାନେ ଶୃଙ୍ଖଳିତ ଭାବେ ଯେମିତି ଆସିବେ, ସୁରକ୍ଷିତ ଭାବେ ଯେମିତି, ତାର ମଧ୍ୟ ବ୍ୟବସ୍ଥା ହେବା ଆବଶ୍ୟକ ଅଛି। ପର୍ଯ୍ୟଟନ ମାନଚିତ୍ରରେ ଯାହା ମାନେ ବିଶ୍ୱର ପର୍ଯ୍ୟଟନ ମାନଚିତ୍ର ଅଛି, ଗୋପାଳପୁର ବିଚ୍ ଗୋପାଳପୁର ବିଚ୍ ସମସ୍ତଙ୍କୁ, ଗୋପାଳପୁର ବିଚ୍ ସମସ୍ତଙ୍କୁ ଆକର୍ଷଣ କଲା ଭଳିଆ ଏଭଳିଆ ବିଚ୍ ଅଛି। ଏବେ 30 କୋଟି ଟଙ୍କା ରାଜ୍ୟ ସରକାର ଅଲରେଡ଼ି ଦେଇସାରିଛନ୍ତି, ତାର କାର୍ଯ୍ୟ ବି ଆରମ୍ଭ ହେବ। ମୁଁ ଏବେ ନିର୍ଦ୍ଦେଶ ଦେଇକିରି ଆସିଲି। ଯେଉଁ କଥା ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ ନାଁରେ ସେଇଠି ମଦ ଦୋକାନ କରିବାକୁ ନିଷ୍ପତ୍ତି ଥିଲା, ଯେଉଁ ପାଖରେ ଏ ଘଟଣା ଘଟିଛି ଅନ୍ଧାରୁଆ ଥିଲା। ଆଜି ଯେଉଁମାନେ ଏକଥା କହୁଛନ୍ତି, ସେମାନେ ଏ ବ୍ୟବସ୍ଥା କାହିଁ କରିଥିଲେ? ତାର ଉଚ୍ଛେଦ ପାଇଁ ମଧ୍ୟ କରୁ। ସୁରକ୍ଷିତ ହେବ ଗୋପାଳପୁର ବି, ସୁରକ୍ଷିତ ହେବ, ସୁନ୍ଦର ହେବ ଏବଂ ପର୍ଯ୍ୟଟକ ମାନେ ଭୟମୁକ୍ତ ହେବେ। ହେଇଥିଲା, ଆସ୍ତେ ଆସ୍ତେ ଆମେ ସଜାଡ଼ି ସଜାଡ଼ି ନେଉଛୁ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନିରପେକ୍ଷ।